ଯେତେବେଳେ ପ୍ରଥମରେ ନାଁ ଲେଖାଇଲେ, ଭାଇ ସେତେବେଳେ ଯାଉଥିଲା ଗୋଟେଇବା ପାଇଁ। ଗୋଟେଇକି ଆସିଲେ ମୋ ଭାଇ, ଗୋଟେଇକି ଆସିବ, ମୋ ବାପା ସେଇ ପଇସାରେ ମଦ ପିଇ ଦିଅନ୍ତି। ମା ଯାଆନ୍ତି ଭିକ ମାଗିବା ପାଇଁ। ମୋ ନାମ ଜି ଲେଲ ରେଡ୍ଡି। ମୁଁ ଏବେ ITI କରୁଛି ଫିଟର ଟ୍ରେଡ୍। ମୁଁ ଏଠିକୁ ନ ଆସିବା ପୂର୍ବରୁ ମୁଁ କରୁଥିଲି, ଷ୍ଟେସନ ଯାଉଥିଲି, ଷ୍ଟେସନରେ ବୁଲୁଥିଲି। ଆମେ ସବୁ ଷ୍ଟେସନରେ ବୁଲୁଥିଲୁ, ଷ୍ଟେସନରେ ଭିକ ମାଗୁଥିଲୁ, ଖାଉଥିଲୁ। ଯେଉଁ ସମୟରେ ଆମେ ଷ୍ଟେସନରେ ବୁଲିବା ଦେଖିଲେ ସାର୍ ଦିଦିମାନେ, ମୋର 9 ବର୍ଷ ହେଲା, ଯେଉଁ ସମୟରେ ଆମେ ବୁଲୁଥିଲୁ ଦେଖିଲେ ସାର୍ ଦିଦିମାନେ ପିଲାମାନେ ବହୁତ ବୁଲୁଛନ୍ତି, ତ ଆମ ଘରେ ଆସି କଥା ହେଲେ। କଥା ହେବା ପରେ ବି ଆମ ବାପା ମା ମାନେ ମନା କରିଥିଲେ। ମନା କରିବା ପରେ ଏକାଠି ହେଇକି ଆସିଲୁ। ତାପରେ ଆମ ମା ବାପାମାନଙ୍କୁ ଆମେ ବି ବହୁତ ବୁଝେଇଲୁ କି ବାପା ମା ମାନେ, ଆମେ ପଢ଼ିଲେ ଆମର କିଛି କିଛି ହେଇପାରିବ। ତାହେଲେ ତାଙ୍କେ ବି ସେତେବେଳେ ବି ମନା କଲେ। ଆଉ ଥରେ ସାର୍ ଦିଦିମାନେ ଆସିଥିଲେ, ଆଉ ଥରେ ବୁଝେଇଲେ, ଆମକୁ ବି ବୁଝେଇଲେ। ସେତେବେଳେ ମୁଁ ପାଠ ପଢ଼ିଲି। ମୋ ଭାଇ ଅଙ୍ଗନବାଡ଼ି ବି ଯାଉନଥିଲା। ମୁଁ ପ୍ରଥମରେ ନାଁ ଲେଖେଇଲେ ମୋତେ ସାର୍ ଯାଇକି। ମୁଁ ପାଠ ପଢ଼ିଲା ବେଳେ ମୋ ବାପା ମୋତେ ବହୁତ ଗାଳି କରୁଥିଲେ, ତୁ କାହିଁ ପାଠ ପଢ଼ୁଛୁ ବୋଲି। ତାପରେ କିଛିଟା ଦିନ ପରେ ମୁଁ ଯେତେବେଳେ ଦ୍ୱିତୀୟ ଶ୍ରେଣୀକୁ ଗଲି, ସେତେବେଳେ ମୋ ବାପା ବୁଝିଲେ ଯେ ପାଠ କ'ଣ। ତାପରେ ମୋତେ ବାପା କହିଲେ, ତୁ ଆଉ ଗୋଟେଇବା ପାଇଁ ଯିବୁନି କି ଭିକ ମାଗିବା ପାଇଁ ଯିବୁନି, ମୁଁ କାମ କରିବି, ମାଆର ମୋର କାମ କରିବୁ, ତାପରେ ତୋର ଆଉ ଭାଇର ଯିକି ପାଠ ପଢ଼ିବୁ। ତାପରେ ମୁଁ ଯେତେବେଳେ ପ୍ରଥମରେ ନାଁ ଲେଖାଇଲି, ଭାଇ ସେତେବେଳେ ଯାଉଥିଲା ଗୋଟେଇବା ପାଇଁ। ଗୋଟେଇକି ଆସିଲେ ମୋ ଭାଇ, ଗୋଟେଇକି ଆସିବ, ମୋ ବାପା ସେଇ ପଇସାରେ ମଦ ପିଇ ଦିଅନ୍ତି। ମା ଯାଆନ୍ତି ଭିକ ମାଗିବା ପାଇଁ। ତାପରେ ସେଣ୍ଟର ଯେତେବେଳେ ଆମ ପାଠଶାଳାକୁ ମୁଁ ଆସିଲି, ମୋର 9 ବର୍ଷ ହେଲା, ତ ମୁଁ କିଛି ଜାଣିନଥିଲି, ଏଗୁଡ଼ା କ'ଣ ବି ମୁଁ ଜାଣିନଥିଲି। ଯେତେବେଳେ ମୁଁ ନୂଆ ଆସିଲି, ସେତେବେଳେ ଜାଣିଲି ଯେ ମାନେ ପାଠ କ'ଣ ଆଉ ପାଠର ମୂଲ୍ୟ କ'ଣ। ମୋତେ ଏବେ ମୁଁ ଯେତେବେଳେ ଦଶମ ପାସ୍ କଲି, ମୁଁ ସେତେବେଳେ ଜାଣିଲି ପାଠର ମୂଲ୍ୟ କ'ଣ। ଯେତେବେଳେ ଦଶମ ପାସ୍ ହେଲା ପରେ ଯେତେବେଳେ ଆମ ବସ୍ତିରେ କହିଲେ, ଝିଅ ତୁ ଏବେ ପାଠ ପଢ଼ୁଛୁ, ମୋତେ ଯେତେବେଳେ ପଚାରିଲେ, ସେତେବେଳେ ମୁଁ କହିଲି, ମୁଁ ଆଗେ ମୁଁ ଏବେ ଦଶମରେ ପାଠ ପଢ଼ୁଛି। ନା ଦଶମ ପାସ୍ ହେଇଗଲା? ନା, ମୋର ଦଶମ ସରିଗଲା। ଦଶମ ସରିଲା ପରେ ମୁଁ ଏବେ ITIରେ ଫିଟର ଟ୍ରେଡ୍ କରୁଛି। ସମସ୍ତେ କହିଲେ, ତୁ ଯେତେବେଳେ ଭିକ ମାଗୁଥିଲୁ ସେତେବେଳେ ଗୋଟେ ପିଲା ଥିଲୁ, ଯେତେବେଳେ ପାଠ ପଢ଼ୁ ସେତେବେଳେ ତୋ କଥାବାର୍ତ୍ତା ସବୁ ଚେଞ୍ଜ ହେଇଗଲାଣି। ମୁଁ କହିଲି, ପାଠ ପଢ଼ିଲେ ହିଁ ପାଠର ମୂଲ୍ୟଟା ଯେତେବେଳେ ଜଣାପଡ଼ିବ, ଏବେ ହିଁ ଜଣାପଡ଼ିବ। ତାପରେ ଆମ ବସ୍ତିରେ ମୋ ବାପା ଏବେ ଡେଥ୍ ହେଇକି 8 ବର୍ଷ ହେଇଗଲାଣି। ମା ଏବେ ପାରାଲିସିସରେ ଅଛନ୍ତି। ଆଜ୍ଞା, ମୋ ଜେଜେମା ଅଛନ୍ତି। ମୋ ଜେଜେମା ଜରି ବୋଟଲ ଗୋଟାଇବା ପାଇଁ ଯାଆନ୍ତି, ଆମେ ସେଇ ପଇସାରେ ଚଳୁ। ମୁଁ ଆଗକୁ ଟିଚର ହେବି ବୋଲି ଭାବିଛି। ଏଇ ପଇସାରେ ମୁଁ ଯେତେବେଳେ ବହି ଖାତା ମୋ ପାଖରେ ନଥିଲା, ମୁଁ ସାର୍ଙ୍କୁ କହିଥିଲି। ସାର୍ କହିଲେ, ତମେ ଏମିତି ଗୋଟେ କିଛି କର ଯେଉଁଥିରେ ତମେ ନିଜେ କରିବ, ତମେ ନିଜ ପଇସା ହିଁ ତମେ ଇନକମ୍ କଲା ବେଳେ ତମ ନିଜ ପଇସାରେ ହିଁ ତମେ ଖାତା ବହି କିଣିପାରିବ। ତାପରେ ସାର୍ ଜଣେ ସାର୍ ଆସିଥିଲେ, ଆମକୁ କହିଲେ, ତମେ ରାକ୍ଷୀ ବନେଇ ପାରିବ, ଅଲଗା କ୍ରାଫ୍ଟ କରିପାରିବ, ବୋଟଲ ଡିଜାଇନ୍ କରିପାରିବ। ତ ଆମେ କହିଲୁ, ଆଜ୍ଞା ସାର୍, ଆମେ ଶିଖିବୁ। ଆମେ ବି ଆଗ୍ରହ ହେଲୁ ସେଇଟା କ'ଣ ଆମେ ଜାଣିବା ପାଇଁ। ଜାଣିଲା ପରେ ଆମେ ଜାଣିଲୁ ଯେ ଏଇଟା ଆମେ କରିକି ବି, ଆମେ ଏଇଟା କଲା ପରେ ଆମେ ଏଇଟା ବିକ୍ରି କରିକି ଆମ ନିଜ ବହିପତ୍ର କିଣିପାରୁଛୁ, ତାହେଲେ କାହିଁକି ନ କରିବା? ତାହେଲେ ଆମେ ଏଇଟା କରୁଛୁ ଏବେ। କରିକି ମୋତେ ବହୁତ ଖୁସି ଲାଗୁଛି। ଆଜି ଆମ ବସ୍ତି ପାଖରେ ଆଜି ଷ୍ଟଲ୍ଟେ ପକେଇବୁ। ପକେଇଲା ପରେ ଯେତିକି ଇନକମ୍ ଆସିବ, ସେଥିରୁ ଯେତିକି ପଇସା ଆସିବ, 2-3 ଦିନ ପକେଇବୁ ଷ୍ଟଲ୍, ଯେତିକି ପଇସା ଆସିବ, ଯାହାର ଛୋଟ ପିଲାମାନେ ହଉ, ଆମ ସାଙ୍ଗସାଥିରେ ଯାହାର ଖାତା ବହି ନଥିବ, ସେଇ ପଇସାରେ ଆମେ ଖାତା ବହି ଆଣିବୁ। ମୁଁ କଲେଜରୁ ଆସେ 5ଟା ବେଳେ। 5ଟା ବେଳେ ଆସିଲା ପରେ ମା ତଳେ ଟିକେ କରିକି ଆସିବି। ଏଇଠି ମୁଁ 2 ଘଣ୍ଟା ଦିଏ। ଚନ୍ଦ୍ରୟାନ 3 ବନେଇବାର କାରଣ ହେଉଛି, ଯେହେତୁ ସେଇଟା ହେଉଛି ଦକ୍ଷିଣ ମେରୁରେ ପହଞ୍ଚିଲା, ସେଇଟା ଆମ ଭାରତର ଗୋଟେ ଗର୍ବିତ କଥା। ଯିଏ କରିଛନ୍ତି ସେ ସାଇଣ୍ଟିଷ୍ଟମାନଙ୍କୁ ବି ଆମେ ଗର୍ବିତ କରିବାର ଅଛି। ସେଥିପାଇଁ ଆମେ ଏଇଥରକ ଚନ୍ଦ୍ରୟାନ 3 ରାକ୍ଷୀଟା କରିବା ପାଇଁ ଚେଷ୍ଟା କରୁଛୁ। ହଁ, କିଛିଟା ପିଲା ବି ଆସିଥିଲେ, କିନ୍ତୁ ଆମ ବସ୍ତି ଲୋକ କ'ଣ କଲେ ନା, ତୁ ଯା ନା, ତାଙ୍କ ବାପା ମାଆମାନଙ୍କୁ ଟିକେ, ତାଙ୍କ ବାପା ମାଆ ମାନେ ବସ୍ତି ଲୋକଙ୍କ କଥା ଶୁଣିବା ଅଧିକା। ତ ମୋ ସାଙ୍ଗ ବି ଜଣେ ଆସୁଥିଲା, ମୋ ସାଙ୍ଗରେ ପାଠ ପଢ଼ୁଥିଲେ। ସେ ଏବେ ଏବେ ଆଉ ଥରେ ଦଶମରେ ପାଠ ପଢ଼ୁଛି। ସେ ଏବେ କ'ଣ ଭୁଲ ଭାଲ କରିଦେଇଥିଲା, ମୁଁ ବି ଭୁଲ କରିଥିଲି। ମୋ ମା ବାପା ମାନେ ମୋତେ ବୁଝେଇଲେ, ତା ମା ବାପା ମାନେ ବି ତାକୁ ବୁଝେଇଲେ ବୋଲି ସେ ବୁଝିଲାନି। ତାପରେ ବି ସେଇ ଭୁଲଟା କଲା ବୋଲି ତାକୁ ବାହାଘର କରିଦେଲେ। ତିରୁପତି ଆଡ଼େ ପଇସା ଦେଇକି, ମାନେ ତାକୁ ବିକ୍ରି କଲା ଭଳିଆ ବାହାଘର କରିଦେଲେ। ତାକୁ 2-3 ଲକ୍ଷ ଟଙ୍କାରେ ବିକ୍ରି କରିଦେଲେ। ବିକ୍ରି କଲା ପରେ ସେଇ ପଇସା ଆଣିକି ବାପା ମା ମାନେ ପୁରା ମଜିରେ ଖାଇ ପିଇକି ରହିଲେ। ତ ଝିଅର କ'ଣ, ସେ ଝିଅଟିର କ'ଣ ହେଲା, ସେଇଟା କିଛି ବୁଝିପାରିଲେନି। ସେ ତ ଫୋନ୍ କଲା, ସେ ଫୋନ୍ କାଟି ଦେଉଥିଲେ। ତାପରେ କିଛିଟା ଦିନ ପରେ ସିଏ ଆଉ ଥରେ ଫୋନ୍ କଲା। ତାଙ୍କ ମା ବାପା ମାନେ ଫୋନ୍ ଉଠେଇଲେ। କହିଲେ, ମୋତେ ଏଠି ବହୁତ ଖରାପରେ ଦେଖୁଛନ୍ତି, ତ ମୁଁ ଏଠି ରହିପାରିବି ନାହିଁ। ସେଠି ପଳେଇ ଆସିଲା। ସେଠିରୁ ପଳେଇ ଆସିଲା ଏଠିକି। ଭୁବନେଶ୍ୱର ଆସିଲା ପରେ ତାଙ୍କ ଘରେ ଦେଖିଲା। ତାଙ୍କ ମା ବାପା ମାନେ କହିଲେ, କ'ଣ ହେଲା ସେଠି, ତୁ ପଳେଇ ଆସିଲୁ? ତାକୁ ବାଡ଼ା ବାଡ଼ି କଲେ। କହିଲେ, ତୁ କ'ଣ ପାଇଁ ପଳେଇ ଆସିଲୁ? ସେ କହିଲା, ମୋତେ ସେଠି ଖାଇବା ପିଇବା ଦେଉନାହାନ୍ତି, ଭଲସେ ଦେଖୁନାହାନ୍ତି। ତମେ ସିନା ପଇସାରେ ମୋତେ ବିକ୍ରି କରିଦେଲ, ମୋତେ ସେଠି ଦେଖିବ କିଏ? ତାପରେ ତାଙ୍କ ମା ବାପା ମାନେ, ସେ ଝିଅର ମା ବାପା ମାନେ କହିଲେ, ତୁ ସେଇଠି ଯାଇକି ରହି ଭଲରେ ରହିପାରୁନୁ ତ, ଏଇଠି ବି ରହିପାରୁନୁ, ତ ତୁ କ'ଣ କରିବୁ? ନା, ମୁଁ କିଛି ବି କରିବି, ମୁଁ ପାଠ ପଢ଼ିବି। ତାଙ୍କ ମା ବାପା ମାନେ ସେତେବେଳେ ବି ମନା କରିଥିଲେ। କହିଲେ, ତୁ ଯେଉଁଟା ଭୁଲ କରୁଛୁ, ସେଇ ଭୁଲର ଇଏଟା ଜାଣିବୁ, ତାପରେ ଯାଇକି ତୁ ବୁଝିବୁ। ନା ନା, ମୁଁ ପାଠ ପଢ଼ିବି। ସେ କେତେ ଜିଦ୍ଦି କଲା। ତାର ଭାଇମାନେ ବି ଅଛନ୍ତି, ତା ଭାଇମାନେ ବି ଏଠିକି ଆସୁଥିଲେ। ତ ବଡ଼ ଭାଇ, ତାର ବଡ଼ ଭାଇ ଗୋଟେ +2। କ'ଣ କରୁଛି ସେ ପିଲା? ସେ ପିଲା ଏବେ ଦଶମରେ ପାଠ ପଢ଼ୁଛି। ତାହେଲେ ତମେ ବସ୍ତିରେ ଏଇ ଯେଉଁ ପିଲାମାନେ ରହିଛନ୍ତି, ସମସ୍ତେ ଆଗ୍ରହ ଦେଖାଉଛନ୍ତି ଏମିତି କାମ କରିବା ପାଇଁ, ନା ଆଉ କିଏ ବି ସେମିତି ଇନଭଲ୍ଭ ଅଛନ୍ତି, ଯେମିତି ପୁରୁଣା କାମ ଚାଲିଥିଲା ସେମିତି? ହୁଁ, ସେମିତି ପୁରୁଣା ପିଲା ବି ଅଛନ୍ତି। ଏବେ ସେମାନେ ଆମ ସେଣ୍ଟରକୁ ଆସିଥିଲେ, କିଛିଟା ବର୍ଷ ରହିଲେ। ସେଇ ବର୍ଷ ପରେ ବି ତାଙ୍କେ ପଳେଇକି ଏବେ ନିଶା ଇଏରେ ଅଛନ୍ତି। ତ ତାଙ୍କୁ ଆଉ ଥରେ ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେମାନେ ଆସିବା ପାଇଁ ରାଜି ହେଉନାହାନ୍ତି। ତ ବସ୍ତି ଲୋକ ସେମାନଙ୍କୁ ଝିଙ୍କି ଦେଉଛନ୍ତି। ଏଇ ଯେଉଁ ଶିକ୍ଷା, ଏଇ ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଆମକୁ ତମକୁ ଜୀବନକୁ ପରିବର୍ତ୍ତନ କରିବାରେ କେତେ ସାହାଯ୍ୟ କରିଛି, ଯୋଉଟାକୁ ଦେଖିକି ତମେ ଅନ୍ୟମାନଙ୍କୁ ବି ଚାହୁଁଛ ଏଇ କଥା କହିବା ପାଇଁ କି ସେମାନେ ବି ବଦଳନ୍ତୁ, ସେମାନେ ବି ଯେଉଁ ଭୁଲ ରାସ୍ତାରେ ଯଦି ଯାଉଛନ୍ତି, ସେମାନେ ବି ଫେରି ଆସନ୍ତୁ, ଏଇ କାମରେ ସମ୍ମାନ ଅଛି, ସ୍ୱାଭିମାନ ବି ଅଛି? ଆଜ୍ଞା, ଏଇ ଏଇ କାମରେ ଆମେ କରୁଛୁ, ଆମେ ବହୁତ ଖୁସି। ତ ସମସ୍ତେ ମିଶିକି କରୁଛୁ। ଆହୁରି ସେଣ୍ଟର ଅଛି, ସେ ସେଣ୍ଟର ପିଲା ବି ଆମ ଭଳିଆ ପିଲା। ସେମାନେ ଆମଠୁ ବି ଅଧିକ। ଆମେ ଆମେ ଷ୍ଟେଜରେ ପହଞ୍ଚିଛୁ ବୋଲି ମୁଁ ଏତେ, ମାନେ ଏତେ ଖୁସିରେ କହୁଛି। ମୁଁ ଆଗରୁ ଯେମିତି ଥିଲି, ଏବେ ବହୁତ ଚେଞ୍ଜ ହେଇଛି। ମୋ ପାଇଁ ଏଇଟା ଗୋଟେ ଗର୍ବିତ କଥା। ପୂର୍ବର ଝିଅ ଆଉ ବର୍ତ୍ତମାନ ସମୟର ଯେଉଁ ଝିଅ ସ୍ୱାଭିମାନର ସହ କହୁଛି, ସେଇ ଝିଅ ଆଉ ଏ ଝିଅ ଭିତରେ କେତେ ପରିବର୍ତ୍ତନ ଆପଣ ଦେଖୁଛନ୍ତି? କାରଣ ଷ୍ଟେସନକୁ ଯେତେବେଳେ ଆପଣ ଯାଉଥିଲେ ଜରି କୁହନ୍ତୁ ଗୋଟେଇବା ପାଇଁ କିମ୍ବା ପଲିଥିନ୍ ଗୋଟେଇବା ପାଇଁ, ଆଉ ସେତେବେଳର ଝିଅ ଆଉ ବର୍ତ୍ତମାନ ସହିତ ସ୍ୱାଭିମାନରେ ନିଜ ହାତରେ ରାକ୍ଷୀ ତିଆରି କରି ବିକୁଛନ୍ତି ଏବଂ ଆଗକୁ ଶିକ୍ଷୟିତ୍ରୀ ହେବା ପାଇଁ ଯିଏ ଇଚ୍ଛା ରଖିଛନ୍ତି, କେତେ ଫରକ ନିଜ ଭିତରେ ନିଜେ ଆଗେ ଦେଖୁଛନ୍ତି? ଆଜ୍ଞା, ମୁଁ ମୁଁ ବହୁତ ଚେଞ୍ଜ ହେଇଛି। ମୁଁ ଆଗକୁ ବି ଚେଞ୍ଜ ହେବା ପାଇଁ ଚାହୁଁଛି। ମୁଁ ଟିଚର୍ ହେବା ପାଇଁ ଚେଷ୍ଟା କରିବି। ମୁଁ ପାଠ ପଢ଼ିକି ମୁଁ ଭଲ ମଣିଷଟେ ହେବା ପାଇଁ ଚେଷ୍ଟା କରିବି। ମୁଁ ଆଗରୁ ଯେମିତି ଥିଲି, ଆଉ ସେମିତି ହେବା ପାଇଁ ଟୋଟାଲି ଇଏ ହେବିନି। ଯିଏ ଅଛନ୍ତି, ସେମାନଙ୍କୁ ନେଇକି ଆସିବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କ ଭିତରେ ପରିବର୍ତ୍ତନ ଆଣିବାକୁ ଚାହୁଁ ଆଜ୍ଞା। ଯିଏ ଯେଉଁ ଜାଗାରେ ଥାଉ, ଶିକ୍ଷା ସମସ୍ତଙ୍କୁ ବଦଳେଇ ଦେଇପାରେ। ଆଜ୍ଞା ମ୍ୟାମ୍। ନିଶ୍ଚିତ ଭାବରେ ଏଇ ଯେଉଁ ଦମ୍ଭର ସହ ଏଇ ଯେଉଁ କଥାଟି କହିଲେ କି ଶିକ୍ଷା ଏମିତି ଗୋଟେ ଜିନିଷ ଯାହା ସବୁ କରିବା ପାଇଁ ଶକ୍ତି ନେଇ ଆସିଥାଏ, ଗୋଟିଏ ଆଗ୍ରହ ନେଇ ଆସିଥାଏ ନିଜ ମନରେ। ତେବେ ସେ ସମୟର ଝିଅ ଯିଏ ନିଜେ ଦିନେ ଷ୍ଟେସନ ପାଖରୁ ଜରି ଗୋଟଉଥିଲା ଆଉ ଆଜି ନିଜେ ସ୍ୱାଭିମାନର ସହ ବଞ୍ଚିବାକୁ ଚାହୁଁଛି, ସେଇ ଝିଅ ଆଉ ଏଇ ଝିଅ ଭିତରେ ଫରକ ଆପଣ ଦେଖିପାରୁଥିବେ। ତାଙ୍କ କଥାରୁ ଆମେ ମଧ୍ୟ ଶୁଣିଲୁ, ଆମକୁ ମଧ୍ୟ ଗର୍ବ ଅନୁଭବ ହେଉଛି ଏବଂ ତାଙ୍କର ଯେଉଁ ପ୍ରୟାସ କି ପ୍ରତିଟି ବସ୍ତିର ଛୁଆ ସେ ଆଗକୁ ଆସନ୍ତୁ, ସ୍ୱାଭିମାନର ସହ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆମେ ମଧ୍ୟ ସେୟା ଚାହୁଁଛୁ କି ପ୍ରତିଟି ପିଲା ଯିଏ ଅବାଟରେ ଯାଉଛି, ସେ ବାଟକୁ ଆସିବା ପାଇଁ ଚେଷ୍ଟା କରନ୍ତୁ, ସ୍ୱାଭିମାନର ସହ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।